আজি আজি তাପରେ निशामुक्त युव विकसित भारत संकल्प जो अभियान आरंभ होइछि। तुम्हारे पास दिमाग बहुत है, कभी इस्तेमाल भी कर लिया करो। ଟିକେ ଭଲ ମଜାରେ କହୁନାହାନ୍ତି। ଆରେ ଯୋଉଟା କହୁଛନ୍ତି ଆପଣ ଟିକେ ଭଲ ମଜାରେ କୁହନ୍ତୁ। ଓଡିଆ अस्मिता ନାଁରେ ଆପଣ ଯୋଉ ସରକାର କରିଛନ୍ତି ସେ ଓଡିଆ अस्मिताର କାହିଁକି ବଦଳୁଛ? ଆରେ ଠିକରେ କହୁନା, ନିଶା ମୁକ୍ତ କୁହନ୍ତୁ, ନହେଲେ ଆଉ କଣ କହିବା କଥା କୁହନ୍ତୁ। ଶୁଭା ଯାଉଛି ନିଶା ମୁକ୍ତ କଣ ମୁଠିଆ ଭାଇ ଆମେ ଆରେ ସାରେ ହିନ୍ଦୁସ୍ତାନର ଯୋଉ ଭାଷା ଆପଣ ବୁଝିପାରୁଛନ୍ତି କହିପାରୁଛନ୍ତି ଆପଣ ସେଇ ଭାଷା କୁହନ୍ତୁ, ଆମେ ବୁଝିନବୁ, ଆମେ ଟ୍ରାନ୍ସଲେଟ କରିଦେବୁ, ଆମେ ଆଡଜଷ୍ଟ କରିବୁ, ଆପଣ ଆଡଜଷ୍ଟ କରନ୍ତୁ ନାହିଁ। କିନ୍ତୁ ଭାଷାରେ ଏମିତି ହିନ୍ଦୀ ଇଂଲିଶ ଓଡିଆ ବଙ୍ଗାଳୀ ଯାହା କହିଲେ କୋଉଥିରେ ବି ଆପଣ ମାନେ ଛାଡି ନାହାନ୍ତି କିଛି କମ। ଆଉ ଗୋଟେ କଣ କହୁଥିଲେ ଗ୍ରହଣ କରିଛନ୍ତି ଆଉ ସେଥିପାଇଁ ନିଶା କାରବାର ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ। अभी 2 टके का बात किया है। हे भगवान ମାନେ ବଞ୍ଚିବାକୁ ଦବ ନା ଆତ୍ମହତ୍ୟା କରିବା ପାଇଁ ଗୋଟେ ସାଜିଶ କରୁଛ ତମେ? ଆରେ ସାଧାରଣ ସାରେ ଗୋଟେ ଦୃଢଗତି ଛୋଟ ଛୁଆକୁ ଯଦି ପ୍ରଥମ କ୍ଲାସ ପିଲାକୁ କହିବ ସେ ବି କହିଦେଉଛି ଦୃଢଗତି। ଆରେ ଆପଣଙ୍କ ପାଟିରେ ପଶୁନି, ଆପଣ ଗୋଟେ ଶିକ୍ଷକ ଥିଲେ ନା, ଆପଣ ଶିକ୍ଷକ ଭାଷା କହୁଛ ଆପଣ ପାଟିରେ ପଶୁଛି ଯେ ତଳେ ଠିଆ ହେଇଥିବା ଲୋକ ଯଦି ମୁଁ ଠିଆ ହେଇଥିଲି ମୁଁ ତ ଟେକା ପକାନ୍ତି।